ବାଲେଶ୍ୱରର ବନାନୀ ପଣ୍ଡା ପରିବାର ସହ 2017 ମସିହାରେ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଘରୁ ନିଜ ପୁଅ ସହ ମା ଓ ଭାଇ ଭାଉଜଙ୍କ ସହ ବାହାରି ପଡ଼ିଲେ ପୁରୀ। ଗଲାବେଳେ ଟ୍ରେନରେ ଭାବି ଭାବି ଯାଉଥାନ୍ତି, କାଳିଆ ବହୁଦିନ ପରେ ଡୋରି ଲଗାଇଲୁ, ମନ ଖୁସି ଅଛିରେ କାଳିଆ ତୋହର ଦର୍ଶନ ପାଇଁ। ଏଇଠୁ କହିଦେଉଛି, ବହୁତ ଥର ମୁଁ ମନ୍ଦିର ଭିତରକୁ ଗଲାବେଳେ ସେବାୟତଙ୍କ ଠାରୁ ଏପଟ ସେପଟ କଥା ଶୁଣୁଛି। ଆଜି ଯଦି ସେମିତି କିଛି ମୋ ସହ ଘଟିବ, ତୋତେ ଜୀବନରେ ଆଉ କେବେ ଦର୍ଶନ କରିବାକୁ ଆସିବିନି। ସେ ବାହାରୁ ବାହାରୁ ଅରୁଣସ୍ତମ୍ଭ ନିକଟରୁ ଦର୍ଶନ କରି ଫେରି ଆସିବି। ଯେବେ ଯାଏ ଭଲରେ ଦର୍ଶନ ନ କରେଇବୁ, ସେବେ ଯାଏ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବିନି। ଆଜି ବଡ଼ ମନ ହେଇଛି ରେ ଜଗା। ଏମିତି କେତେ ଗୁଡ଼ିଏ କଥା ମନେ ମନେ ଭାବି ଦେଇଥାନ୍ତି ବନାନୀ ପଣ୍ଡା। ସକାଳୁ ସକାଳୁ ଯାଇ ସପରିବାର ସହ ପହଞ୍ଚିଗଲେ ପୁରୀରେ। ସେଠି ଯାଇ ଦେଖିଲେ ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍ ଲାଗିଛି। ଲୋକେ ଭିଡ଼ରେ ଠେଲାପେଲା ହୋଇ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ସମସ୍ତେ ଭାବିଲେ, ଏତେ ଭିଡ଼ ଭିତରେ ଯିବା ଅପେକ୍ଷା ଆଗ ଯାଇ ମହାପ୍ରଭୁଙ୍କ ଶ୍ୱଶୁର ଘର ଅର୍ଥାତ୍ ମହୋଦଧିରେ ଯାଇ ସ୍ନାନ କରିଦେଇ ଆସିବା। ସେତେବେଳକୁ ଭିଡ଼ ମଧ୍ୟ କମ୍ ହୋଇଯିବ, ଆଉ ଆମେ ମଧ୍ୟ ଭଲରେ ଭଲରେ ଦର୍ଶନ କରିବା ପାଇଁ ଯିବା। ସମସ୍ତେ ପ୍ରଥମେ ଚାଲିଲେ ସମୁଦ୍ରକୂଳ। ସେଠି ଗାଧୋଇ କିଛି ସମୟ ବିଳମ୍ବରେ ପହଞ୍ଚିଗଲେ ସିଂହଦ୍ୱାରରେ। ସେତିକି ବେଳକୁ ଖରାର ପ୍ରକୋପ ବି ବଢ଼ି ଯାଇଥାଏ। ଖରା କଷ୍ଟକୁ ସହ୍ୟ କରି ଚାଲିଲେ ସିଂହଦ୍ୱାର ନିକଟକୁ। ବନାନୀ ଆଗ୍ରହ ସହକାରେ ହାତରେ ଗୋଟିଏ ତୁଳସୀ ଧଣ୍ଡା ଆଗରୁ କିଣି ନେଇଥିଲେ। ଅରୁଣସ୍ତମ୍ଭ ନିକଟରେ ମୁଣ୍ଡିଆ ମାରି ଭିତରେ ପଶିବା ସମୟରେ ଜଣେ ସେବାୟତ ବସ୍ତ୍ର ପିନ୍ଧି ଛିଡ଼ା ହୋଇଥିଲେ। ସେ ସେବାୟତ ବେଶଧାରୀ ବ୍ୟକ୍ତି ଜଣକ ହାତରେ ତୁଳସୀ ଧଣ୍ଡା ଧରି ବିକ୍ରି କରୁଥିଲେ। ବନାନୀଙ୍କ ହାତରେ ତୁଳସୀ ଧଣ୍ଡା ଦେଖି ସେ ସେବାୟତ କହିଲେ, ଆପଣ ବାହାରୁ କାହିଁକି ତୁଳସୀ ଧଣ୍ଡା କିଣିଲେ? ବାହାରୁ କିଣିଛନ୍ତି ମାନେ ମୋଠୁ ବି ଗୋଟିଏ ଧଣ୍ଡା ନିଅନ୍ତୁ। ବନାନୀ ପଣ୍ଡା ହଠାତ୍ କହିଲେ, ନା ଆଜ୍ଞା, ଏଇ ଗୋଟିଏ ତୁଳସୀ ମାଳ ହିଁ ମୁଁ ପ୍ରଭୁଙ୍କୁ ଚଢ଼ାଇ ଦେଇ ଆସିବି। ଏହା ଶୁଣି ସେ ସେବାୟତ ବେଶାଭୂଷରେ ଥିବା ବ୍ୟକ୍ତି ରାଗିଗଲେ, ଆଉ ମନରେ ଯାହା ଆସିଲା ତାହା ଗାଳି ପକାଇଲେ। ସେ ବ୍ୟକ୍ତିଙ୍କ କଥା ବେଶୀ କଷ୍ଟ ଦେଲା ବନାନୀଙ୍କୁ। ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଲେ ବନାନୀ। ସେ ତୁଳସୀ ମାଳଟିକୁ ହାତରେ ଧରି ପତିତ ପାବନଙ୍କ ନିକଟରେ ରଖିଦେଇ ମୁଣ୍ଡିଆ ମାରିଲେ, ଆଉ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଲେ। ବନାନୀ ବାହାରକୁ ଆସିବା ଦେଖି ସାଙ୍ଗରେ ଥିବା ଅନ୍ୟମାନେ ମଧ୍ୟ ବାହାରକୁ ଚାଲି ଆସିଲେ। ବାହାରକୁ ଆସି ପରିବାର ଲୋକ ବନାନୀକୁ କହିଲେ, ଦର୍ଶନ ନ କରି କାହିଁକି ଚାଲି ଆସିଲେ? ବନାନୀ କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୁଁ ଆଉ ମନ୍ଦିର ଭିତରକୁ ଯିବି ନାହିଁ, ତୁମେ ଯାଅ, ଦର୍ଶନ କରିଦେଇ ଆସିବ। ବନାନୀ ଯେହେତୁ ଗଲେ ନାହିଁ, ତେଣୁ ତାଙ୍କୁ ଦେଖା ଦେଖି ଅନ୍ୟମାନେ ମଧ୍ୟ ଗଲେ ନାହିଁ। ପରେ ବନାନୀ ଆସି ଅରୁଣସ୍ତମ୍ଭ ନିକଟରେ ଛିଡ଼ା ହୋଇ ପତିତ ପାବନକୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ାଇ ଲାଗିଥାନ୍ତି। ମନେ ମନେ କହୁଥାନ୍ତି, ତୋତେ ଏତେ କରି କହି ଆସିଲି, ତୁ ମୋ କଥା ରଖିଲୁନି। ସେବାୟତ ବେଶଧାରୀ ବ୍ୟକ୍ତି ମୋତେ ତୋ ସାମ୍ନାରେ ଏତେ କଥା କହିଲା, କିନ୍ତୁ ତୁ ସେମିତି ନୀରବରେ ବସି ନାଟକ ଦେଖୁଅଛୁ। ଏଥିପାଇଁ ମୁଁ କହୁଥିଲି, ଯଦି ସେବାୟତମାନେ କିଛି ଏପଟ ସେପଟ କରି କହିବେ, ମୁଁ ତୋ ଦୁଆରକୁ ଆସିବିନି। କିନ୍ତୁ ଆଜି ତାହା ହିଁ ଘଟିଲା। ବୋଧହୁଏ ତୁ ଚାହୁଁନୁ ମୁଁ ତୋର ଦର୍ଶନ କରେ ବୋଲି। ଯଦି ଏମିତି କଥା ତୋ ମନରେ ଅଛି, ହେଲେ ଠିକ୍ ଅଛି, ମୁଁ ଏଇଠୁ ସବୁବେଳେ ଦର୍ଶନ କରି ଚାଲିଯିବି। ଆଜି ଯାଉଛି କାଳିଆ, ଏଇଠୁ ଦର୍ଶନ କରିଦେଇ ଯାଉଛି, କାଲି ଘରକୁ ଫେରିଯିବି। କିନ୍ତୁ କହିଦେଉଛି, ଆଉ ଯେବେ ବି ଆସିବି, ଏଇ ବାହାରୁ ବାହାରୁ ପତିତ ପାବନକୁ ଦର୍ଶନ କରିଦେଇ ଚାଲିଯିବି। ଏମିତିରେ ତ ତୋର କେତେ ଭକ୍ତ କେଉଁଆଡ଼ୁ ଆସୁଛନ୍ତି, ମୁଁ ଜଣେ ନ ଆସିଲେ ବା ତୋର କ'ଣ କ୍ଷତି ହୋଇଯିବ? ଏମିତି କହି ଲୁହ ଗଡ଼ାଇ ଚାଲିଥାନ୍ତି ବନାନୀ। ସେଇଠି ମୁଣ୍ଡିଆଟେ ମାରି ସମସ୍ତେ ହୋଟେଲକୁ ଫେରିଲେ। ସେଦିନ ରାତିରେ ଟ୍ରେନ୍ ଥାଏ। ବାଲେଶ୍ୱର ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ବନାନୀଙ୍କ ମନଟା ମଧ୍ୟ ବୁଝୁନଥାଏ। ଏତେ ବାଟରୁ ଆସି ଦର୍ଶନ ନ କରି ଫେରିଥିବାରୁ ମନ ଭିତରଟା ବି କେମିତି କେମିତି ଲାଗୁଥାଏ। ପରିବାରର ସମସ୍ତଙ୍କୁ କହିଲେ, ଟିକିଏ ସିଂହଦ୍ୱାର ଦେଇ
ପତିତପାବନକୁ ଦର୍ଶନ କରି ଘରକୁ ଫେରିଯିବା। ଏମିତିରେ ଟ୍ରେନ୍ ତ 8:30ରୁ 9ଟା ଭିତରେ ଅଛି। ଆମେ ସମସ୍ତେ ମନ୍ଦିର ବାହାରୁ ପତିତପାବନକୁ ଦର୍ଶନ କରିଦେଇ ଚାଲିଯିବା। ହାତରେ ଲଗେଜ ଧରି ବାହାରି ପଡ଼ିଲେ ସମସ୍ତେ ମନ୍ଦିର ଅଭିମୁଖେ। ସେହି ସମୟରେ ଆଳତି ହେବା ପାଇଁ ପ୍ରସ୍ତୁତ ଚାଲିଥାଏ। ଦେଖିଲେ ମନ୍ଦିର ବାହାରେ ପ୍ରବଳ ଭିଡ଼। ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହେବାକୁ ବି ଜାଗା ଟିକେ ନାହିଁ। କିଛି ଉପାୟ ନ ପାଇ ବନାନୀ ସିଂହଦ୍ୱାର ସାମ୍ନାରେ ଥିବା ଏକ ଖଜା ଦୋକାନର ଉଚ୍ଚା ପିଣ୍ଡାକୁ ଚଢ଼ିଗଲେ। ସେଠି ଟିକିଏ ପତିତପାବନଙ୍କ ଶ୍ରୀମୁଖ ଦେଖାଯାଉଥିଲା। ସେଇଠୁ ଦର୍ଶନ କରି ବନାନୀ ହାତ ଯୋଡ଼ି ଦେଇ କହିବାକୁ ଲାଗିଲେ, କାଳିଆ, ଏଇଠୁ ଦର୍ଶନ କରିଦେଲି, ଏବେ ଫେରି ଯାଉଛି ଘରକୁ। ମନରେ କେତେ ସରାଗ ନେଇ ଆସିଥିଲି ତୋତେ ଟିକେ ଆଖି ପୂରେଇ ଦେଖିବା ପାଇଁ, କିନ୍ତୁ ତୁ ବୋଧେ ତ ଚାହୁଁନଥିଲୁ, ତେଣୁ ଏଭଳି ଘଟଣା ଘଟେଇଲୁ। ଠିକ୍ ଅଛି କାଳିଆ, ଆଉ ଯେବେ ଡୋରି ଲଗାଇ ଆଣିବୁ, ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରାଇବୁ, ସେବେ ଯାଇ ତୋତେ ମାନିବି। ତୋତେ ଏଇଠୁ ମୋର ଅଭିମାନ ରହିଲା କାଳିଆ। ଏମିତି ଛଳ ଛଳ ମନଟାରେ ଠାକୁରଙ୍କୁ ମୁଣ୍ଡିଆ ମାରି ସେ ଉଚ୍ଚା ପିଣ୍ଡାରେ ସମସ୍ତେ ଟିକିଏ ବସିଗଲେ। ଭାବିଲେ ଟ୍ରେନ୍ ତ 8:30ରୁ 9ଟା ଭିତରେ ଅଛି। ସେଠି ଯାଇ ବସିବା ଅପେକ୍ଷା ଏଇଠି ଟିକିଏ ସମୟ ବସି ପଡ଼ିବା ଭଲ। ଏହା ଭାବି ସମସ୍ତେ ସେଠାରେ କିଛି ସମୟ ବସି ପଡ଼ିଲେ। କିଛି ସମୟ ପରେ ସିଂହଦ୍ୱାର ପଟୁ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଆସି ବନାନୀଙ୍କ ପରିବାର ନିକଟରେ ପହଞ୍ଚିଗଲେ। ବୟସ ପାଖାପାଖି 50ରୁ 55 ହେବ। ଦେଖିବାକୁ କଳା ବର୍ଣ୍ଣର। କାନ୍ଧରେ ଗୋଟାଏ ଝୁଲା ପଡ଼ିଥାଏ, ଆଉ ହାତରେ ଖଣ୍ଡିଏ ବାଡ଼ି ବି ଧରିଥାନ୍ତି। ବନାନୀଙ୍କୁ ଦେଖି ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଆରେ ତମେ ଏଠି ବସିଛ, ତମେ କ'ଣ ଦର୍ଶନ ନ କରି ଫେରିଯିବ? ଯା, ମନ୍ଦିର ଭିତରକୁ ଯା, ଦର୍ଶନ କରିଦେଇ ଆସିବ। ତମ ଟ୍ରେନ୍ ପାଇଁ ଅନେକ ସମୟ ଅଛି। ଏବେ ଯା, ଦର୍ଶନ କରିଦେଇ ଆସିବ। ତମକୁ କେହି କିଛି କହିବେନି। ସେହି ବ୍ୟକ୍ତି ଜଣକ ମୁହଁରୁ ଏମିତି ଶୁଣି ବନାନୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମନେ ମନେ ଭାବୁଥାନ୍ତି, ଇଏ କେମିତି ଜାଣିଲେ? ଏତେ କଥା ମନରେ ସନ୍ଦେହ ରଖି ସେ ବ୍ୟକ୍ତି ଜଣକୁ ପଚାରିଲେ, ମଉସା, ତୁମେ କିଏ? ବ୍ୟକ୍ତି ଜଣକ କହିଲେ, ତୁ ସେଥିରୁ କ'ଣ ପାଇବୁ ଯେ, ଯା, ଦର୍ଶନ କରିଦେଇ ଆସିବୁ। ଶୁଣି ବନାନୀ କହିଲେ, ମୁଁ ମନ୍ଦିର ଯିବିନି, କି ଦର୍ଶନ କରିବାକୁ ବି ଯିବିନି। କାଳିଆ ଠାକୁର ଅନ୍ୟ ଦ୍ୱାରା ମୋତେ ବହୁତ କଥା ଶୁଣାଉଛି। ଏତେ ଭିଡ଼ ଭିତରେ ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବିନି। ମୁଁ ତା ଉପରେ ରାଗିଛି। ଏହା ଶୁଣି ବ୍ୟକ୍ତି ଜଣକ ହସି ଦେଇ କହିଲେ, ଟ୍ରେନ୍ ସମୟ ଅଛି, ଏମିତି କାହିଁ ଭୟ କରୁଛୁ? ଟ୍ରେନ୍ ଠିକ୍ ସମୟରେ ପାଇଯିବୁ। ଏତେ ଭିଡ଼ ଦେଖି ଡରୁଛୁ କାହିଁକି? ଆ, ମୋ ସାଙ୍ଗରେ ଆ, ତୋତେ ଜଗା ଦର୍ଶନ କରାଇ ଦେଇ ଛାଡ଼ିଦେବି। ଏହା ଶୁଣି ବନାନୀଙ୍କ ମନ ଭିତରଟା ପ୍ରଫୁଲ୍ଲିତ ହୋଇପଡ଼ିଲା। କାହିଁକି କେଜାଣି ସେ ବ୍ୟକ୍ତିଙ୍କ କଥାକୁ ଭରସା କରିବାକୁ ମନ ଡାକିଲା। ସାଙ୍ଗେ ସାଙ୍ଗେ ବନାନୀ ନିଜ ଭାଇଙ୍କୁ ଲଗେଜ ଜଗାଇ ଦେଇ ଏପଟେ ମା, ଭାଉଜ, ନିଜ ପୁଅ ସହ ସେଇ ବ୍ୟକ୍ତିଙ୍କ ପଛେ ପଛେ ଚାଲିଲେ ମନ୍ଦିର ଭିତରକୁ ଦେଖିବା ପାଇଁ। ସେ ଭିଡ଼ ଭିତରେ ବ୍ୟକ୍ତି ଜଣକ ଏମିତି ବାଟ କଢ଼ାଇ ଦେଉଥାନ୍ତି ଯେ ବନାନୀଙ୍କ ପରିବାର ପୁରା ଆରାମରେ ଚାଲିଥାନ୍ତି। ସେ ବ୍ୟକ୍ତି ବନାନୀଙ୍କ ପରିବାରକୁ ନେଇ ସିଧା ଭିତରକୁ ଜଗାଙ୍କ ପାଖକୁ ନେଇ ଚାଲିଗଲେ। ସେଠି କେବଳ କିଛି ସେବାୟତ ଏବଂ 2 ଜଣ ପୋଲିସ ପୋଷାକଧାରୀ ବ୍ୟକ୍ତି ଥିଲେ। ସେଠାକୁ ନେଇଯାଇ ସେ ବ୍ୟକ୍ତି କହିବାକୁ ଲାଗିଲେ, ଏଇଠୁ ତ କାଳିଆକୁ ଦର୍ଶନ କରେ, ଯେତେ ପାରୁଛୁ ମନ ଭରି ଦେଖେ, ମୁଁ ଅଛି, ତୋତେ କେହି କିଛି କହିବେନି। ଏପଟେ ବନାନୀ କାଳିଆର ଚକା ଆଖି ଦୁଇଟିକୁ ଦେଖି ଭାବ ବିହ୍ୱଳ ହେବାକୁ ଲାଗିଲେଣି। ସେଇଠି ଆଣ୍ଠେଇ ପଡ଼ି କହିବାକୁ ଲାଗିଛନ୍ତି, ଅଭିମାନ କଲି ବୋଲି ପାଖକୁ ଡାକି ଆଣି ଦର୍ଶନ କରାଇଲୁ। ମୁହଁରେ କିନା କିଛି କହିଦେଉଥିଲି କାଳିଆ, କିନ୍ତୁ ଅନ୍ତରରେ ବହୁତ ଭାଙ୍ଗି ପଡ଼ିଲି ରେ। ତୋତେ ଦର୍ଶନ ନ କରି ଫେରି ଯାଉଥିଲି। ସତେ ଯେମିତି ମୋ ଆତ୍ମା କହୁଥିଲା ତୋତେ ଦେଖିକି ଯିବା ପାଇଁ। ସେଥିପାଇଁ ତ ତୁ ମୋତେ ତୋ ପାଖକୁ ନେଇ ଆସିଛୁ ନା। କାଳିଆ, ଏଇ ଟିକିଏ ଦର୍ଶନ ପାଇଁ ତୋ ଉପରେ କେତେ ଅଭିମାନ କରିଛି ରେ। ତୁ ମୋ ଅଭିମାନ ଧରିବୁନି ରେ। ମୋ ଚର୍ମ ଆଖିରେ ତୋର ସେଇ ଡୋଳା ଦୁଇଟିକୁ ଦେଖିବାର ସୌଭାଗ୍ୟ ମୋତେ ଦେଇଥିବୁ ରେ କାଳିଆ। ଏତିକି ମାଗୁଛି ତୋତେ। ସେଇଠି ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଖି ଦୁଇଟାକୁ
ଦେଖି ଚାଲିଥାନ୍ତି ସତେ ଯେମିତି ମନଭ୍ରମରଟା ସେ ଚକାପଦ୍ମଟାକୁ ଛାଡ଼ି ଯିବାକୁ ଇଚ୍ଛା କରୁନଥାଏ। ଏମିତି ଭାବି ଦର୍ଶନ କରି ତୁଳସୀ ଟିକିଏ ପାଇ ସେଠାରୁ ବୁଲି ଦେଖିଲା ପରେ ସେ ବ୍ୟକ୍ତି ଜଣକ ସେଠି ଆଉ ନାହାନ୍ତି। ସେଇଠି ଖୋଜିବାକୁ ଲାଗିଲେ ବନାନୀ। କିଛି ସେବାୟତଙ୍କୁ ବି ପଚାରିଲେ। ଏପଟେ ଟ୍ରେନ୍ ଟାଇମ୍ ଗଡ଼ି ଯାଉଥିବାରୁ ଗହଳିକୁ କାଟି ବାହାରକୁ ବାହାରି ଆସିଲେ ବନାନୀ। ସେଇ ଗହଳି ଭିତରେ ବି ବନାନୀଙ୍କ ଆଖି ଖୋଜି ବୁଲୁଥାଏ ସେହି ବ୍ୟକ୍ତି ଜଣକୁ। ସେହି ବ୍ୟକ୍ତିଙ୍କୁ ଆଉ ପାଇଲେ ନାହିଁ ବନାନୀ। ବେଢ଼ା ଅଗଣାରେ ବି ଖୋଜି ଦେଖିଲେ, ହେଲେ କେଉଁଠାରେ ପାଇଲେ ନାହିଁ। ବାହାରକୁ ସମସ୍ତେ ଚାଲି ଆସିଲେ। ବନାନୀଙ୍କ ଆଖି ସେହି ବ୍ୟକ୍ତି ଜଣକୁ ଖୋଜୁଥାଏ। ତଥାପି ବେଢ଼ା ଅଗଣାରେ ବି ଖୋଜି ଦେଖିଲେ, ହେଲେ କେଉଁଠାରେ ପାଇଲେ ନାହିଁ। ସମସ୍ତେ ପୁରୀରୁ ଜଗନ୍ନାଥ ମନ୍ଦିରରୁ ଚାଲି ଆସିଲେ ଟ୍ରେନ୍ ଷ୍ଟେସନକୁ। ଆଉ ସମସ୍ତେ ସପରିବାର ଟ୍ରେନରେ ବସି ସାରିଲା ପରେ ଆଲୋଚନା କରିବାକୁ ଲାଗିଲେ। ଟ୍ରେନରେ ବସିଥିବା ଅନ୍ୟ ଲୋକ ବି ଶୁଣିଲେ ଓ କହିବାକୁ ଲାଗିଲେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ନହେଲେ ତୁମକୁ ସେବାୟତ ବେଶରେ ଏକ ଲୋକ ହଇରାଣ କଲା ବୋଲି ସେ ଜାଣିଲେ କେମିତି? ସେ ସବୁ ଜାଣିଥିବାରୁ ତୁମକୁ ଦର୍ଶନ କରାଇବାକୁ ନେଲେ, ଆଉ ତୁମକୁ କିଛି କହିବେନି ବୋଲି ପ୍ରତିଶ୍ରୁତି ଦେଲେ। ଏମିତି କାମ ଗୋଟିଏ ଠାକୁର ହିଁ କରିପାରିବ। ବେଶ ବଦଳାଏ ବୋଲି ଆମେ ତାକୁ କେହି ଚିହ୍ନି ପାରୁନାହିଁ। ବନାନୀ ବି ସମସ୍ତଙ୍କ କଥା ଶୁଣି ଆଖି ଛଳଛଳ କରି ପକାଇଲେ। ସେଇଠି ଗୁମସୁମ ହୋଇ ମନେ ମନେ କହି ଚାଲିଥାନ୍ତି, ତୋ ଲୀଳା ବୁଝିବା ବହୁତ କଷ୍ଟ। ଭକ୍ତ ପାଇଁ କେତେ ହଟ କରୁଛୁ, ତୋ ହଟକୁ କେହି ବୁଝିପାରିବେନି। ସେହିଦିନ ବନାନୀଙ୍କର ମନ ଭିତରଟା ପୁରିଲା ପୁରିଲା ଲାଗୁଥାଏ। ବନାନୀ ସେହି କଥାକୁ ଆଜି ଯାଏ ମଧ୍ୟ ଭୁଲି ପାରିନାହାନ୍ତି। ସେହି ଘଟଣା ଆଖି ଆଗରେ ନାଚି ଯାଉଛି ବନାନୀଙ୍କର। ସତରେ ସେ ଅଭିମାନକୁ ମନାଇବା ପାଇଁ କେତେ ହଟ ରଚେ, କିନ୍ତୁ ନିରାଶ କରି କାହାକୁ ଛାଡ଼େନି। ସେଥିପାଇଁ ତ କେଉଁ ରୂପରେ କାହାକୁ ଦେଖାଦିଏ ତାହା ହିଁ କହିବା ବଡ଼ ବିଚିତ୍ର। ବାଲେଶ୍ୱରରୁ ବନାନୀ ପଣ୍ଡା ପଠାଇଥିବା ଏକ ଛୋଟିଆ ଉପହାରଟିଏ ଭାବୁଛି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ, ତେବେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ପଠାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ କରିବା ପାଇଁ ଛୋଟିଆ ପ୍ରୟାସଟିଏ ଚଲାଇଛି। ଭାବୁଛି ଆପଣଙ୍କ ସହଯୋଗର ହାତ ବଢ଼ାଇବେ। ଆପଣଙ୍କ ପରିବାରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ସୁଖୀରେ ରଖନ୍ତୁ। ଜୟ ଜଗନ୍ନାଥ।